ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି କୁକିଂ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣ ଜାଣିଥିବେ ତ, ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ପାର୍ଟ 1, ପାର୍ଟ 2, ପାର୍ଟ 3 ଆପଣଙ୍କୁ ଦେଖେଇଥିଲି, କାରଣ ମୁଁ ଯାଜପୁର ଟାଉନ୍ ଯାଉଥିଲି ବୁଲିବା ପାଇଁ। ଲଙ୍ଗ୍ ଭିଡ଼ିଓ ଛାଡ଼ିବା ପାଇଁ ଟିକେ ଡେରି ହେଇଗଲା ସାଙ୍ଗମାନେ, ସୋ ସରି, କାରଣ ମୋ ଦେହ ଟିକେ ଭଲ ନଥିଲା। ତ ସେଠି ଆଉ ସେଠି ମୋ ନଣନ୍ଦ ଥିଲେ, ତ ସେଥିପାଇଁ ଏବେ କାଳୀ ପୂଜାରେ ଯାଜପୁର ଟାଉନ୍ ଯାଇଥିଲି ବୁଲିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆଉ ମୋ ଗେଲି ଏଠି ବାହାରି ପଡ଼ିଛୁ। ତାପରେ ମୋ ଲାଡୁଲ ବି ଏଠି ବାହାରିକି ରେଡ଼ି ହେଇକି ପଳେଇ ଆସିଲାଣି ତଳକୁ। ତାପରେ ଆମ ଲିଜା ଆଉ ନିଲୁ ପଳେଇ ଆସିଲେ। ସେ ବାପା, ମା ଆଉ ଆମ ଭାଇଧନ ସେ ଗୋଟେ ଗାଡ଼ିରେ ଗଲେ, ତ ଆମେ ଲାଡୁଲ ବାପା, ମୁଁ ଆଉ ଗେଲି ଆଉ ଗୋଟେ ଗାଡ଼ିରେ ଆମେ ଯାଉଛୁ। ତାପରେ ଦେଖନ୍ତୁ ଏଠି ସାଙ୍ଗମାନେ, କେତେ ଠାକୁରଙ୍କର ବଡ଼ ଗେଟ୍ଟେ ହେଇଛି। ତ ଏଠି ଜୟ ବଜରଙ୍ଗବାଲି ମୂର୍ତ୍ତି ଏଠି ଅଛି। ଠାକୁର କେତେ ସୁନ୍ଦର ଭାବେ ସଜା ହେଇଛନ୍ତି ଫୁଲରେ, ଦେଖିପାରୁଥିବେ ଆପଣ। ଆଉ ତାପରେ ଏଠି ପୁଣି ଆମେ ପଳେଇ ଆସିଲୁ ଆଉ ଗୋଟେ ମାନେ ମେଳାକୁ ଯାଉଛୁ ତ ସେଥିଲାଗି ବାଟରେ କେତେ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ପୁରା ଯାଜପୁର ଟାଉନ୍ ପୁରା ଉଠୁଛି ପଡ଼ୁଛି। ଆମେ ଆସି ପହଞ୍ଚି ଗଲୁ ମେଳା ପାଖରେ। ଦେଖନ୍ତୁ, ଏଠି ବଡ଼ ରାମଦୋଳି, ଏଠି ଛୁଆଙ୍କର ଦୋଳି ପଡ଼ିଛି ସବୁ, ରାମଦୋଳି ବି ପଡ଼ିଛି। ଏଠୁ ବେଲୁନ୍ ବି ବିକ୍ରି ହେଉଛି। ତାପରେ ସାଙ୍ଗମାନେ, ମୋ ଧନ ଆସୁ ଆସୁ କହିଲେଣି ଏଠି ଚକ୍ରି ଦୋଳିରେ ବସିବାକୁ। ଦେଖନ୍ତୁ, ଏଠି ଚକ୍ରି ଦୋଳିରେ ବସିକି ଝୁଲିଲେଣି କେମିତି, ପୁରା ମନ ଖୁସ୍ କରି। ତାପରେ ଗେଲି ଆମର କହିଲେ, ମୁଁ ଟିକେ ଯାଇକି ହେଲିକପ୍ଟରରେ ବସିବି। ସିଏ ଏଠି ତାର ହେଲିକପ୍ଟରରେ ବସିକି ତାର ଖେଳୁଛନ୍ତି। ଭାଇ ଭଉଣୀ ତିନି ଜଣ ଯାକ ଆସୁ ଆସୁ କହିଲେ, ଆମେ ଦୋଳିରେ ବସିବୁ। ହଉ ଚାଲ, ଦୋଳିରେ ବସ। ତ ଦୋଳିରେ ବସି ଜେଜା ଜେଜା ଦୋଳିରେ ଖେଳୁଛନ୍ତି। ଲାଡୁଲ କେମିତି ଏଠି ଦେଖୁନାହାନ୍ତି ସାଙ୍ଗମାନେ, କେମିତି ଡିଆ ମାରୁଛି, ଡେଇଁ ଡେଇଁ ଖେଳୁଛି। ତାପରେ ମୋର ଏଠି ନଜର ପଡ଼ିଗଲା ଲଙ୍କା ଚପ ଉପରେ। ସାଙ୍ଗମାନେ, ଲଙ୍କା ଚପ ଆମେ ନଣନ୍ଦ ଭାଉଜ ମିଶି ପଟାପଟ ଲଙ୍କା ଚପ ଖାଇଦେଲୁ ସବୁ ଯାକ। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମ ଗେଲି ସେପଟେ ଝୁଲୁଥିଲେ, ତ ପଳେଇ ଆସିଲେ, ଆଉ ଲୋଭ ସମ୍ଭାଳି ପାରିଲେନି, ପଳେଇ ଆସିଲେ ଲଙ୍କା ଚପ ଖାଇବା ପାଇଁ। ତ ସେ ବି ଏଠି ଲଙ୍କା ଚପ ଖାଇଦେଲେ। ତାପରେ ଆମେ ନେଇଆଇଲୁ କୋବି ମଞ୍ଚୁରିଆନି, ତାକୁ ବି ଆମେ ନଣନ୍ଦ ଭାଉଜ ଆଉ ମୁଁ ଗେଲି ମିଶିକି ସବୁ ଖାଇଦେଲୁ। ମୋ ଧନ ଏଠି କହିଲେ, ମୁଁ ଖେଳନା ଗାଡ଼ିରେ ବସିକି ବୁଲିବି, ବ୍ୟାଟେରୀ ଗାଡ଼ିରେ। ତାପରେ ଦେଖନ୍ତୁ, ସେ ଏଠି ମୋ ଧନ ଏଠି ଖେଳନା ଗାଡ଼ିରେ ବସିକି ଏଠି କେମିତି ବୁଲୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ତୁ ନେଇକି ବଇଛନ୍ତି ସେ ଆମ ଦୁଷ୍ଟ ଧନ। ତାପରେ ଦେଖନ୍ତୁ, ଏଠି ବାରୁଆଳି ହେଇଛନ୍ତି ଠାକୁର। ତ ଏପଟେ ମୁଣ୍ଡୁସ୍ ମାନେ ପୂଜା କରୁଛନ୍ତି, କିଏ ଏଠି ଦାହା ଦିଆହେଉଛି। ତାପରେ ଏଠି କୁମ୍ଭମେଳା, ତାପରେ ଏପଟେ ପାକଶାଳ, ତାପରେ ଏଠି ଶିକ୍ଷାଦାନ, ତାପରେ ଏଠି ଗୁରୁ ବସି ପୂଜା କରୁଛନ୍ତି, ଗୁଳୁକୁର, ଏଇଟା ଯଜ୍ଞକୁଣ୍ଡ, ଏମିତି ସବୁ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଆମେ କାଳୀଙ୍କ ଦର୍ଶନ କରିବା ପାଇଁ ଯାଇଛୁ ମାଆଙ୍କର। ତ ଏପଟେ ଦେଖନ୍ତୁ, ମାଆଙ୍କର ଏଠି ଦର୍ଶନ କରନ୍ତୁ ସାଙ୍ଗମାନେ। ଆପଣ ଯଦି କରିନାହାନ୍ତି, ତ ଦେଖିନାହାନ୍ତି ଯାଜପୁର ଟାଉନ୍ ମେଢ଼ କେମିତିଆ, ତ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ବହୁତ ସୁନ୍ଦର ଡେକୋରେଟ୍ ବି ହେଇଛି। ତ ଆମେ ସେଠି ଫଟୋ ଫଟୋ ଉଠେଇ ପଳେଇ ଆସିଲୁ। ତାପରେ ନଜର ପଡ଼ିଗଲା ଗୁପଚୁପ ଉପରେ। ତାପରେ ଏଠି ଆମ ଲିଜେ ଆଗ ଗୁପଚୁପ ଖାଇଦେଲେ। ତ ମୁଁ ଧରିଥିଲି ଜିନିଷ ନା, ବଟଲ କରିକି କିଣିଥିଲି, ତ ଆମ ଲିଜା ଖାଇଦେଲେ। ତାପରେ ସେଠୁ ମୁଁ ଏଠି ଖାଇଦେଲି, ପଟାପଟ ଖାଇଦେଲି। ତ ଗେଲି ଆମର ଗୁପଚୁପ ଖାଆନ୍ତିନି ଯେହେତୁ, ସିଏ ତାଙ୍କର ଆଇସ୍କ୍ରିମ୍ ଆଣିକି କ୍ୟାମେରା ଆଗରେ ଦେଖେଇ ଦେଖେଇ କେମିତି ଖାଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଦେଖୁନାହାନ୍ତି, ଲାଡୁ ବାପା କେମିତି ଏଠି କାନ କୁଣ୍ଡଉଛନ୍ତି। ତାପରେ ଲାଡୁଲ ଆମର ଏଠି କହିଲା ଗୋଟେ ଡଲ୍ କିଣିବାକୁ। ତ ତାର ଡକ୍ ଡଲ୍ ନଥିଲା, ତା ପାଇଁ ଗୋଟେ ବତକ କିଣିଲୁ। ତାପରେ କିଣି ସାରିଲା ପରେ ଆମେ ସେଠୁ ପଳେଇ ଆସିଲୁ ଆରପଟେ ମେଳା ଦେଖିବାକୁ। ଦେଖନ୍ତୁ ସାଙ୍ଗମାନେ, ଏପଟରେ ସାଜସଜ୍ଜା ସବୁଠୁ ଅଲଗା। ଦେଖନ୍ତୁ, ଏଠି ବଢ଼ିଆ ଡେକୋରେଟ୍ ହେଇଛି, ବଢ଼ିଆ ସୁନ୍ଦର ଡେକୋରେଟ୍ ଏଇଠି ହେଇଛି। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଠାକୁରଙ୍କ ପାଖକୁ। ଦେଖନ୍ତୁ, ଏ ଭିତରର ଦୃଶ୍ୟ କେତେ ବଢ଼ିଆ ସେ ସଜାସଜି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଏଠି ଯେଉଁ ଠାକୁର ହେଇଛନ୍ତି, ସେ ଲକ୍ଷ୍ମୀ ନାରାୟଣ ଠାକୁର ହେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ ଠାକୁରଙ୍କୁ। ତାପରେ ଏଠି ଡେକୋରେସନ୍ ଏତେ ଭଲ ହେଇଥିଲା, ତ ସେଥିପାଇଁ ଟିକେ ଆମେ ଫଟୋ ସମସ୍ତେ ଉଠେଇଦେଲୁ। ଲାଡୁଲ, ଗେଲି ଆଉ ମୁଁ ସବୁ ଫଟୋ ଉଠେଇଦେଲୁ। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମ ଲିଜା ଆଉ ଗେଲି କେମିତି ଏଠି ବସିକି ଗୁପଚୁପ ଖାଉଛନ୍ତି। ସ୍ପେଶାଲ ଗୁପଚୁପ ପଳାସିଲେ ଖାଇବା ଲାଗି। ତାଙ୍କୁ ଭାରି ଭୋକ, ଦେଖୁନାହାନ୍ତି, ଚଟାପଟ ଖାଇ ଚାଲିଛନ୍ତି। ତ ତାଙ୍କ ଭୋକ ଦେଖି ମୁଁ ବି ଆଉ ସମ୍ଭାଳି ପାରିଲିନି, ମୁଁ ବି ଚଟାପଟ ଖାଇ ଚାଲିଛି। ଦେଖୁନାହାନ୍ତି ସାଙ୍ଗମାନେ, କେମିତି ଖାଇ ଚାଲିଛି। ତାପରେ ଆମେ ପଳେଇ ଆସିଲୁ ଏପଟେ। ଏ ବଜାର କୁହନ୍ତି ସାନ ବଜାର। ଦେଖନ୍ତୁ, ଏଠି ଡଲଫିନ୍ କେମିତି ଘୁରୁଛି। ତାପରେ ସାଙ୍ଗମାନେ, ଆମେ ଏଣ୍ଟ୍ରି କଲୁ ସାନ ବଜାରକୁ। ଏଇଟା ଫାଷ୍ଟ ଗେଟ୍। ତାପରେ ଆମେ ସମସ୍ତେ ଯାଉଛୁ ସମସ୍ତେ। ଏପଟେ ଏପଟେ ଲାଇଟ୍ ଗେଟ୍ ହେଇଛି। ଗୋଟେ ଗଳି ଭିତରେ ତ ଗାଡ଼ି ବି ସେଥିପାଇଁ ଛାଡ଼ୁନାହାନ୍ତି ଏପଟେ। ତ ଲୋକ ସବୁ ଯାଉଛନ୍ତି। ତାପରେ ଏଠି ଦେଖନ୍ତୁ, ଦୁଇଟା ସ୍କେଲିଟନ୍ କେମିତି ହେଇଛି। ଗୋଟେ ଗିତାର ବଜାଉଛି ଆଉ ଗୋଟେ ଡ୍ୟାନ୍ସ କରୁଛି। ତ ଏଇଟା ବଡ଼ ଗେଟ୍ ପଳେଇ ଆସିଲା, ଦେଖିପାରୁଥିବେ ସାଙ୍ଗମାନେ। ତ ମୋ ଝିଅ ଏଠି ଠିଆ ହେଇଛି, ଟିକେ ଦେଖୁଛି ଲାଡୁଲ। ତାପରେ ସାଙ୍ଗମାନେ ଦେଖନ୍ତୁ, ଅପରେସନ୍ ସିନ୍ଦୁର ବି ଏଠି ପୋଷ୍ଟର ମଡ଼ା ହେଇଛି। ତାପରେ ଏଇଟା ମଠ ସାହି କ'ଣ କୁହନ୍ତି, ସେଇ ଠାକୁର। ଏପଟକୁ ଆସିଲୁ, ଏପଟେ ବି ବହୁତ ସାଜସଜା ଭଲ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା କଳସ ଲାଇଟ୍, ଏପଟେ ଦୀପ ଝୁମର ଫୁମର ଲାଗି ଭଲସେ ସଜା ହେଇଛି, ଦେଖିପାରୁଥିବେ। ତାପରେ ସାଙ୍ଗମାନେ, ଏଠି ଠାକୁର ଦେଖିପାରୁଥିବେ। ଦେଖନ୍ତୁ ମାଆଙ୍କୁ। ଆମେ ସେଠି ଦର୍ଶନ କରିକି ପଳେଇ ଆସିଲୁ। ତାପରେ ଆମ ଛୁଆମାନେ କହିଲେ ଆଇସ୍କ୍ରିମ୍ ଖାଇବାକୁ। ଏଠି ଦେଖୁନା, ଛୁଆମାନେ କେମିତି କମ୍ପିଟିସନ୍ ଲଗେଇକି ଆମ ଲିଜା କେମିତି ଖାଇ ଚାଲିଛନ୍ତି, ମା ଛୁଆ ତିନି ଚାରି ଜଣ ଯାକ। ତାପରେ ସାଙ୍ଗମାନେ, ଏଠି ସୁନ୍ଦର ଡେକୋରେସନ୍ ହେଇଛି। ଏଠି ମାନେ ରିଲ୍ସ ବନେଇବା ପାଇଁ କ୍ୟାମେରା ବୁଲିବ। ତାପରେ ଆମ ଛୁଆମାନେ ପଳେଇ ଆସିଲେ ଟ୍ରେନରେ ବସିବାକୁ। ଦେଖନ୍ତୁ, ବହୁତ ଖୁସି। ଟ୍ରେନରେ ବସିକି ଭାଇ ଭଉଣୀ ତିନି ଜଣ ବହୁତ ଖୁସି ହେଇଯାଉଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତ ଆମେ ପଳେଇ ଆସିଲୁ ହର ପାର୍ବତୀ ଛକ। ଏଇଟା କ'ଣ କରିଆପୁରୀ କମିଟି। ଏଇଟା ମେଢ଼ ବଢ଼ିଆ ଗେଟ୍ କରୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ପାରାଦ୍ୱୀପରେ ଯେମିତି ଗେଟ୍, ବଡ଼ ଗେଟ୍ କରିଛନ୍ତି, ଏଠି ବି ସେମିତି ବଡ଼ ଗେଟ୍ କରିଛନ୍ତି। ତ ଆମେ ସମସ୍ତେ ଯାଉଛୁ ଭିତରକୁ ମେଢ଼ ଦେଖିବା ପାଇଁ। ତ ଯାଉଛୁ ଆମେ ଭିତରକୁ। ତାପରେ ସାଙ୍ଗମାନେ, ଆମେ ସେଠୁ ପଳେଇ ଆସିଲୁ ସମସ୍ତେ। ତାପରେ ଆସିକି ଏଠି ଯେଉଁ ରାବିଡ଼ି ଆଇସ୍କ୍ରିମ୍ ମୁଁ ଗୋଟେ ମଗେଇଲି ତାପରେ ଖାଇବା ପାଇଁ। ଦେଖନ୍ତୁ, ଗୋଟେ କଲରଫୁଲ୍ ରାବିଡ଼ି ଆଇସ୍କ୍ରିମ୍। ତ ମୁଁ ଆଣିକି ଆଇସ୍କ୍ରିମ୍ ଖାଉଥିଲି, ତ ଗେଲି କହିଲେ, "ମାଇଁ, ମୁଁ ଖାଇବି।" କହିଲେ, "ହଉ, ଠିକ୍ ଅଛି, ନିଅ, ଖାଅ।" ଦେଖୁନାହାନ୍ତି, ଗୁପଚୁପ୍ ଯେମିତି ଖଟା ଲାଗୁଥିଲା, ମୁହଁଟାକୁ କେମିତି ଆମ୍ବିଳା ଭଳିଆ କରୁଛନ୍ତି ଦେଖୁନ ସାଙ୍ଗମାନେ, ଯେମିତି ବାନ୍ତି କରି ପକେଇବେ କି। ତାପରେ ମ୍ୟାଡ଼ାମକୁ ଭଲ ଲାଗିଲାନି। ତାପରେ ସେଇଥିପାଇଁ ମଟର ସୁପ୍ ନେଇ ଆସିକି ଖାଉଛନ୍ତି, କହୁଛନ୍ତି ଟେଷ୍ଟି। ତାପରେ ଆମେ ପଳେଇ ଆସିଥିଲୁ ଏପଟ ବଜାରକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ମେଢ଼ଟା ଏମଏଲଏ ବବି ଦାସ ଏରିଆ, ଏ ସେଠି କୁଆଡ଼େ ଏ ମେଢ଼ କରିଛନ୍ତି। ଡେକୋରେସନ୍ ବି ବହୁତ ଭଲ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଲାଇଟ୍ ଗେଟ୍ ଠାରୁ ଆରମ୍ଭ କରି ଫୁଲ ମାନେ ବଢ଼ିଆ ସେ ସଜା ହେଇଛି। ଦେଖନ୍ତୁ, ଠାକୁରଙ୍କର ଏଠି ଶିବ ମୂର୍ତ୍ତି ଗୋଟେ ସୁନ୍ଦର ଭାବେ ଫୁଲରେ ସଜା ହେଇଛନ୍ତି। ତାପରେ ଆମେ ଦେଖିପାରୁଥିବୁ ସାଙ୍ଗମାନେ, ଦେଖନ୍ତୁ ମନ୍ଦିରର ସାମ୍ନା। ଦେଖନ୍ତୁ, ମୁଁ ଏବେ ଭିତରକୁ ଯାଉଛି। ଦେଖନ୍ତୁ, ଠାକୁରଙ୍କ ଭିତରେ ବି ସାଜସଜ୍ଜା ବହୁତ ସୁନ୍ଦର ଭାବେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ନନା ଏଠି ସବୁ ମନ୍ତ୍ର ପାଠ କରୁଛନ୍ତି ମାଙ୍କର। ଦେଖିପାରୁଥିବେ, ଭିତର ମନ୍ଦିର ପୁରା ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମେ ଆଉ ଗୋଟେ ମେଢ଼ କତିକି ପଳେଇ ଆସିଥିଲୁ। ଦେଖନ୍ତୁ, ଧନ ଏଠି କେମିତି ବସି ଠାକୁରଙ୍କୁ ଦେଖୁଛି। ଲାଡୁଲ ଦେଖନ୍ତୁ, ଦି ଭଉଣୀ ଯାକ ଏଠି ବସିଗଲେ ଠାକୁରଙ୍କ ପାଖରେ। ଗୋଡ଼ କଣ ହେଇଗଲାଣି ଚାଲି ଚାଲିକେ, ଦି ଜଣ ବସି ଯାଇଛନ୍ତି। ତା ପାଖକୁ ଆଉ ଗୋଟେ ମେଢ଼ ଥିଲେ। ଦେଖନ୍ତୁ ମାଙ୍କ ମେଢ଼, କେଡ଼େ ସୁନ୍ଦର ଭାବେ ମା ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ ଏପଟେ। ତାପରେ ଆମ ଗେଲି ଏଠି ପଳେଇ ଆସିଥିଲେ। ଏଠି ପନିର ଟିକା ଆଉ ମସରୁମ୍ ଟିକା ଖାଉଛନ୍ତି ଏଠି। ତାପରେ ସେପଟେ ଦୋଳି ଘରିକା ପଡ଼ିଛି। ତ ତାଙ୍କ ପନିର ଟିକା ଆଉ ମସରୁମ୍ ଟିକା ଦେଖିକି ମୋ ଲୋଭ ବି ସମ୍ଭାଳି ହେଲାନି ସାଙ୍ଗମାନେ। ଦେଖନ୍ତୁ, ମୁଁ କେମିତି ଏଠି ଖାଇ ଚାଲିଛି। ତାପରେ ଆମ ଲିଜା ପଳେଇ ଆସିଥିଲେ ଖାଇବା ପାଇଁ। ତ ପନିର ଟିକା, ମସରୁମ୍ ଟିକା ତିନି ଜଣ ମିଶିକି ଆଉ ମସଲା କୋଲ୍ଡ ଡ୍ରିଙ୍କସ୍। ତ ଦେଖନ୍ତୁ, ଆମେ ତିନି ଜଣ ମିଶିକି ଖାଇଦେଲୁ। ତାପରେ ସାଙ୍ଗମାନେ, ଆମେ ସେଠୁ ପଳେଇ ଆସିଲୁ। ତ ବାଟରେ ଆସିଲା ପରେ ନଜରଟା ପଡ଼ିଲା ସାଙ୍ଗମାନେ, ଇଏ କ'ଣ? ମୁଁ ତ ଦେଖିକି ଡରିଗଲି ସାଙ୍ଗମାନେ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖିଲି। ତାପରେ ତାକୁ ପିଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ନେଇ ଆସିଥିଲି। ଏଠି ଦେଖନ୍ତୁ ସାଙ୍ଗମାନେ, ପିଉଛି। ୱାଓ, କେତେ ବଢ଼ିଆ ଲାଗୁଛି! ମୁଁ ତ ଏମିତି ଜମା ପିଇ ନଥିଲି। ଦେଖୁନାହାନ୍ତି, ମୁଁ ଲାଡୁ ମୋ ହାତରୁ କେମିତି ଛଡ଼ଉଛି ପିଇବ ବୋଲି। ତାପରେ ଆମ ଗେଲି ବି ଗୋଟେ ନେଇ ଆସିଥିଲେ। ସିଏ ଆଣିଲେ ରେଡ୍ କଲର୍, ମୁଁ ଆଣିଲି ସ୍କାଏ କଲର୍। ତ ଦେଖନ୍ତୁ, ସିଏ ପିଇକି ଏଠି କହୁଛନ୍ତି ଟେଷ୍ଟି ହେଇଛି। ତ ମୁଁ ଲାଡୁ ଦେଖନ୍ତୁ କେମିତି ପିଇ ଯାଉଛି, କେମିତି କେମିତି। ତାପରେ ଆମେ ପଳେଇ ଆସିଥିଲୁ ମେଳାକୁ। ତ ଦେଖନ୍ତୁ, ଏଠି ଗେଲି କେମିତି ଠୁଙ୍କା ପୁରୀ ଖାଇ ଦେଉଛନ୍ତି ଚଟାପଟ। ଯେ ଆମର ଏଠି କହିଲେ ଚାଉମିନ ଖାଇବାକୁ, ତ ସିଏ ଗୋଟେ ଚାଉମିନ ନେଇ ଆସିଲେ। ସେ ତାଙ୍କର ଏଠି ଖାଉଛନ୍ତି। ତାଙ୍କ ଭାଇ ଦେଖୁନାହାନ୍ତି, ଚାଉମିନ ଖାଇବେ ବୋଲି କେମିତି ଅନେଇଛନ୍ତି ଦେଖୁନାହାନ୍ତି। ଦେଖୁନାହାନ୍ତି ସାଙ୍ଗ। ତ ଆମ ଗେଲି ଆଉ ଲାଡୁଲ ଦେଖନ୍ତୁ, ଏଠି ଦି ଭଉଣୀ ଯାକ ଠୁଙ୍କା ପୁରୀ ଖାଉଛନ୍ତି। ତାପରେ ଲିଜା ଆମର ଏଠି ଚାଉମିନ ଖାଉଛନ୍ତି। ତ ମୋ ଧନ ଦେଖୁନାହାନ୍ତି, ଚାମଚ ନ ଖାଇ କେମିତି ହାତରେ ଆଣି ଗୋଟେ ଗୋଟେ ଖାଇ ଦେଉଛନ୍ତି। ତାପରେ ଆମେ ଖାଇ ଦେଇକି ଘରକୁ ପଳେଇ ଆସିଲୁ ସାଙ୍ଗମାନେ। ତ ତାପରଦିନ ସକାଳେ ଗାଧେଇ ପାଧେଇ ମୁଁ ବାହାରି ଗଲି ମାଆଙ୍କ ମନ୍ଦିରକୁ। ମୁଁ ଯେହେତୁ ଯାଜପୁର ରହିଛି, ମା ବିରଜା ମାଆଙ୍କ ମନ୍ଦିରକୁ ନ ଆସି କ'ଣ ମୁଁ ରହିପାରିବି? ତ ମୁଁ ପଳେଇ ଆସିଲି ମାଆଙ୍କ ମନ୍ଦିରକୁ। ତ ସାଙ୍ଗମାନେ ଦେଖନ୍ତୁ, ମାଆଙ୍କ ମନ୍ଦିର କେଡ଼େ ସୁନ୍ଦର ଦେଖ, ସୁନ୍ଦର ପରିବେଶ ମାଆଙ୍କର। ଦେଖନ୍ତୁ ସାଙ୍ଗମାନେ, ଏଠି ଯିଏ ମାନସିକ କରେ ଏଠି ଡୋରି ବାନ୍ଧିଛନ୍ତି। ତାପରେ ଏପଟେ ଶିବ ମନ୍ଦିର, ତ ସେପଟେ ମାଆଙ୍କ ମନ୍ଦିର। ସାଙ୍ଗମାନେ କହିଲେ, ଯାଜପୁର ମା ବିରଜା ମନ୍ଦିର କିଏ ସବୁ ଯାଇଛନ୍ତି ସାଙ୍ଗମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯିଏ ଯଦି ମାଆଙ୍କୁ ଦର୍ଶନ କରିନାହାନ୍ତି, ତ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦର୍ଶନ କରିପାରିବେ ମାଆଙ୍କୁ। ତ ସାଙ୍ଗମାନେ, ଭିତରକୁ ମୋବାଇଲ ଆଲାଉ ନଥିଲା, ତ ମୁଁ ମନ୍ଦିର ବେଢ଼ାର ଭିଡ଼ିଓ କଲି। ତ ଭିତରେ ଯେହେତୁ ମୋବାଇଲ ଆଲାଉ ନଥିଲା, ତ ମାଆଙ୍କ ଫଟୋ ମୁଁ ଉଠେଇ ପାରିନି। ସୋ ସରି ସାଙ୍ଗମାନେ, ଯେହେତୁ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ। ସାଙ୍ଗମାନେ, ମୋ ଧନ ଏଠି କେମିତି ବସି ଯାଇଛନ୍ତି। ତାପରେ ଲାଡୁଲ ବି ତା ସହିତ ଆସିଛି। ଦୁଇ ଜଣ ଏଠିକି ଖେଳୁଛନ୍ତି। ତାପରେ ଆମେ ଟିକେ ଫଟୋ ଉଠେଇଦେଲୁ ସମସ୍ତେ। ଦେଖନ୍ତୁ, ଭାଇ ଭଉଣୀ କେମିତି ସାଙ୍ଗ ହୋଇକି ଫଟୋ ଉଠେଇଛନ୍ତି। ତାଙ୍କର ଇଚ୍ଛା ନଥିଲା, ମୋ ଧନ ଲାଡୁଲ ତ ବାଧ୍ୟ କରିକି ଫଟୋ ଉଠେଇଛନ୍ତି। ତ ମୁଁ ବି ଟିକେ ମାଆଙ୍କ ପାଖରେ ଫଟୋ ଉଠେଇଦେଲି। ଦର୍ଶନ କରିକି ତାପରେ ଆମେ ପଳେଇ ଆସିଲୁ। ତାପରେ ବାଟରେ ଆସିଲା ବେଳେ ଏ ମୂର୍ତ୍ତିଟା ଆମେ ଏଠି ଦେଖିନଥିଲି ଶ୍ରୀକୃଷ୍ଣଙ୍କର, ତ ଏ ମେଢ଼ଟା ଦେଖିଦେଲୁ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।